ଲାଞ୍ଚଗଡ଼ରେ ଜନବସତି ମୁହା ଗଜରାଜ ସାନ ଜାମକି ହେଚୁ ଗାଁର ତିନି ଘର ଭାଙ୍ଗିବା ସହ ଧାନ ମକା ଫସଲ ନଷ୍ଟ କରିଥିବା ଅଭିଯୋଗ। ପଚିଶରୁ ଉର୍ଦ୍ଧ୍ୱ ଜଙ୍ଗଲୀ ହାତୀପଲ ନିକଟସ୍ଥ ପାତର ଡଙ୍ଗର ଠାରୁ ସାନ ଜାମକି ହେଚୁ ଗାଁର ମାଝିପଡ଼ାକୁ ଆସିଥିବା ଗ୍ରାମବାସୀ କହିଛନ୍ତି। ହାତୀର ଗର୍ଜନ ଶୁଣି ଲୋକେ ଭୟଭୀତ ହୋଇ ଘର ବାହାରକୁ ଚାଲି ଆସିଥିଲେ। ହାତୀପଲ ପ୍ରଥମେ ଗାଁର ଚିନ୍ମୟୀ ହରିଜନଙ୍କ ଘରକୁ ଭାଙ୍ଗିବା ସହ ଅନେକ ଜିନିଷ ନଷ୍ଟ କରିଥିଲେ। ପରେ ଘର ଲୋକେ ବନ ବିଭାଗକୁ ଫୋନ ଯୋଗେ ଜଣାଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତି ଆକଳନ କରିବା ସହ ହାତୀପଲ ଘୋଡ଼ାଇବାକୁ ଚେଷ୍ଟା ଜାରି ରଖିଛି। ହାତୀ ଆସିଥିଲେ ଆଜ୍ଞା 20-25 ପଟ ହାତୀ। ଆମେ ଶୋଇଥିଲୁ ରାତି 10-12 ଆଡ଼କେ ହାତୀ ମୋର ଘର ସବୁ ଭାଙ୍ଗି ରୁଞ୍ଜି କରିଦେଲେ। ଆମେ କେତେ କଷ୍ଟେ ଉତ୍ରି କରି ଆମେ ଉଖରପଡ଼ା ଭାଗିଲୁ। ଧାନ ଚାଉଲ କିଛି ନାଇଁ ନେ, ବାସନ ପତର କିଛି ନାଇଁ ନେ, ଖୁରି ଘିନା ଖାଇବାଟା କିଛି ନାଇଁ, ଡୋକ୍ଚି ପତର କିଛି ନାଇଁ ନେ ଆଜ୍ଞା। ଆମେ କି ଉପରେ ଆମେ ବଞ୍ଚିବୁ? ଆମର ଘର କାହାତି ହେଲେ ଆଜ୍ଞା ମାଡ଼ି ଶୁଣି କଲେ ରାତି 10-11 ଆଡ଼କେ। ତାପରେ ଆମର ଜୀବନ ବଞ୍ଚିକରି ଆମେ ପଡ଼ା ପଳେଇଲୁ। ଆରୁ ଯାହା ବି ଘରେ ଥିଲା ଧାନ ଚାଉଲ ଯାହା କିଛି ବି ବିହନ ପାଚଲ ଥିଲା ସବୁ ନଷ୍ଟ କରିଦେଲେ। ଆଉ ଯାହା ମକା ଥିଲା ମକା ବି ଖାଇଦେଲେ। ଆଉ ଧାନ ଚାଷ ବି ତ ମାନେ ନ ଏଇଟା ହେଇଥିଲା ଆଜ୍ଞା, ସବୁ ପାଚବା ଉପରେ ଥିଲା ସବୁ ଖାଇଦେଲେ। ଆଉ କିଛି ବି ନାହିଁ ଆରି, ସେଠୁ ସରକାର ଟିକେ ଆମକୁ ସାହାଯ୍ୟ କର ନା। ଆରୁ ତେବେ କଳାହାଣ୍ଡି ଲାଞ୍ଚଗଡ଼ରେ ଜନବସତି ମୁହା ଗଜରାଜ, ବିଶେଷ କରି ସାନ ଜାମକି ହେଚୁ ଗାଁରେ ତିନି ଘର ଭାଙ୍ଗିବା ସହ ଧାନ ମକା ଫସଲ ନଷ୍ଟ କରିଥିବାର ଅଭିଯୋଗ ହୋଇଛି। 25ରୁ ଉର୍ଦ୍ଧ୍ୱ ଜଙ୍ଗଲୀ ହାତୀପଲ ଗାଁ ମଧ୍ୟକୁ ପ୍ରବେଶ କରିଥିବାର ମଧ୍ୟ ଅଭିଯୋଗ ହୋଇଛି। ଆଉ ବନ ବିଭାଗ ଘୋଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି। ଅଧିକ ଆଲୋଚନା କରିବା ଯଶୱନ୍ତ ନାଗଡ଼ା ମାଝି କଳାହାଣ୍ଡି ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ଯଶୱନ୍ତ, ଇଏ ନୂଆ ଘଟଣା ନୁହେଁ, କାହିଁକିନା ଆପଣ ଯଦି ଦେଖିବେ କଳାହାଣ୍ଡି ବିଶେଷ କରି କୁହାଯାଏ ଯେ ହାତୀ ପ୍ରବଣ ଅଞ୍ଚଳ, ଏବଂ ଯେଉଁଠାରେ କି ବାରମ୍ବାର ହାତୀମାନେ ଏମିତି ଜନବସତି ମୁହାନ୍ତି, ବିଭିନ୍ନ ଫସଲ ନଷ୍ଟ କରିବା ସହିତ ଧନହାନି ଜୀବନହାନି ମଧ୍ୟ ଘଟେ। ତେବେ ବର୍ତ୍ତମାନ ହାତୀମାନଙ୍କ ଗତିପଥ ବର୍ତ୍ତମାନ କେଉଁଠି? ବନ ବିଭାଗ କେତେ ସମୟ ଲାଗିବ ହାତୀ ଘୋଡ଼ାଇବା ପାଇଁ? ଆଉ ବିଶେଷ କରି ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି ସେମାନଙ୍କୁ କିଛି କ୍ଷତିପୂରଣ ମିଳିଲାଣି କି? ନିଶ୍ଚିତ ଭାବରେ ନିବେଦିତ, ଦେଖନ୍ତୁ ଗତକାଲି ବିଳମ୍ବିତ ରାତିରେ ପାଖାପାଖି 25ରୁ ଉର୍ଦ୍ଧ୍ୱ ହାତୀ ପଲ, ଯୋଉ ଆମେ ଯଦି କହିପାରିବା ଯୋଉ ବିଶ୍ୱନାଥପୁର ରେଞ୍ଜ ଅଞ୍ଚଳର ଯୋଉ ଗାଁ ଅଛି ସେ ଗାଁ ଭିତରକୁ ପାଖାପାଖି 25 ହାତୀ ପଶି ଆସିଥିଲା। ଏବଂ ଯୋଉ ଘର ଗୁଡାକ ଅଛି, ଯେତେବେଳେ ରାତିରେ ରାତି ସମୟରେ ହାତୀ ଗୁଡାକ ଆସିଲା ଏବଂ ଘରେ ସମସ୍ତେ ଶୋଇଥିଲେ, ହାତୀ ଗର୍ଜନ କରିବା ପରେ ଯେତେବେଳେ ଘରେ ସମସ୍ତେ ଶୋଇଥିଲେ ସମସ୍ତେ ଗୋଟେ ପ୍ରକାର ଭୟଭୀତ ହେଇଯାଇଥିଲେ ଏବଂ ଘରୁ ସେମାନେ ବାହାରକୁ ପଳେଇ ଆସିଥିଲେ ଏବଂ ଗୋଟେ ମାନେ ନିରାପଦ ସ୍ଥାନ ରହିଥିଲେ। ଏତେ ସମୟ ମଧ୍ୟରେ ଯଦି ଆମେ କହିପାରିବା ଯୋଉ ହାତୀ ଗୁଡାକ ଯୋଉ ତାଙ୍କର ଘରର ଯୋଉ ଆସବାବପତ୍ର ଅଛି, ଯଦି ଆମେ ଯୋଉ ଚାଉଳ ଧାନ କିମ୍ବା ମକା ମାଣ୍ଡିଆ ଏସବୁ ଜିନିଷ ଥିଲା ତାକୁ ଗୋଟେ ପ୍ରକାର ହାତୀମାନେ ଯୋଉ ନଷ୍ଟ କରିଦେଇଛନ୍ତି ଏବଂ ବନ ବିଭାଗ ଘଟଣାସ୍ଥଳକୁ ପହଞ୍ଚିଥିଲା ଏବଂ ରାତିରେ ହିଁ ଘଟଣାସ୍ଥଳକୁ ପହଞ୍ଚିଥିଲା। ଏବଂ ଯୋଉ ରେଞ୍ଜ ଅଧିକାରୀ ଅଛନ୍ତି, ରେଞ୍ଜ ଅଧିକାରୀ ସହିତ ବି ଆମେ ଆଲୋଚନା କରିଥିଲୁ, ଯୋଉ ବ୍ୟକ୍ତିମାନଙ୍କର ଯୋଉ ଘର ଭାଙ୍ଗିଛି ଯୋଉ କ୍ଷତି ହେଇଛି ତାକୁ ଆକଳନ କରିବା ପାଇଁ ଯୋଉ ସରକାରୀ ସହାୟତା ଯୋଉଟା ଯୋଉ ଦିଆଯାଏ ତାହା ବର୍ତ୍ତମାନ ଆକଳନ ଚାଲିଛି ବୋଲିକି ଯାହା ସୂଚନା ମିଳିଛି ନିବେଦିତା। ଓକେ, ଆକଳନ କରାଯାଉଛି, ବନ ବିଭାଗ ମଧ୍ୟ ହାତୀ ଘୋଡ଼ାଇବା ପାଇଁ ଚେଷ୍ଟା ଜାରି ରଖିଛି। ନୂଆ ଘଟଣା ନୁହେଁ, ବାରମ୍ବାର ହାତୀମାନେ ଏମିତି ଜନବସତି ମୁହାଁ ହେଉଛନ୍ତି, ଧନ ଜୀବନ ନଷ୍ଟ କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ହାତୀମାନଙ୍କୁ କିଭଳି ଭାବେ ଜନବସତି ମୁହାଁ ହେବାଠାରୁ ଏଡ଼ାଯାଇପାରିବ, ରୋକାଯାଇପାରିବ, ତା ପାଇଁ କୌଣସି ପଦକ୍ଷେପ ବନ ବିଭାଗ ପକ୍ଷରୁ ନିଆଯାଉନି। ଆଉ ଗଜବନ୍ଧୁ ଯୋଜନା କୋଟାକୋଟି ଫେଲ୍ ମାରିଛି ଏକଥା କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଯଶୱନ୍ତ ଆଗଡ଼ାମାଛି କଳାହାଣ୍ଡି ପ୍ରତିନିଧି, ଏ ବାବଦରେ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ।